ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଯେହେତୁ ଗ୍ରହଣ ଥିଲା, ତେଣୁ ଆଜି ସକାଳରୁ ଆମ ଘରଣୀ ଜଲ୍ଦି ଉଠେଇ ଦେଲେଣି ଆମକୁ ଯେ ବହୁତ ଗୁଡ଼ାକ କାମ। କାହିଁକିନା କାଲି ତ ସନ୍ଧ୍ୟା ମାନେ ଦିନ 12ଟା 1 ରୋଷେଇ ବନ୍ଦ ଥିଲା। ସନ୍ଧ୍ୟାବେଳେ ଘରଣୀର ଛୁଟି ଥିଲା, ରୋଷେଇବାସ ନାହିଁ, ଠାକୁର ପୂଜା ସନ୍ଧ୍ୟାବେଳ ବି ନଥିଲା। ତେଣୁ ସକାଳୁ ଉଠି ଗାଧୁଆ ପାଧୁଆ କରି ଆଗ ଉଠି ଘର ଫର ସବୁ ସଫା କରିଦେଲେ। ତାପରେ ମୋତେ ଡକା ହେଲା, ଉଠ ଉଠ, ଜଲ୍ଦି ଜଲ୍ଦି ଗାଧୋଇ ପଡ଼। ତେଣୁ ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସରିଲା ପରେ ଠାକୁର ପୂଜାଟା ଆଗ, ତାପରେ ହେଲା ଖାଇବା ଚିନ୍ତା। ତ ଦେଖନ୍ତୁ କ'ଣ କ'ଣ ଆଜି ହେବ। ବେଶୀ କିଛି ତ ହେବନି, କାହିଁକିନା କାଲି ଘରଣୀ ବନେଇଥିଲେ ପୁରୀ, ଆଉ ପୁରୀ ତ ଖାଇଛି, ପେଟ ଯାହା ହେଉଥିବ ଆପଣମାନେ ବୁଝିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆଜି କ'ଣ ରୋଷେଇ ହେବ। ପ୍ରଥମେ ଦେଖନ୍ତୁ, ମୋ ଜେଜେମାଙ୍କ ପାଇଁ ତିଆରି କରିଛି। ଏଇଟାକୁ କହିବେ ଆପଣମାନେ କ'ଣ, ଯିଏ ଜାଣିପାରୁଥିବେ ସିଏ କହିବେ। ଅପସନ୍ ଦେଉଛି ଦୁଇଟା ଅପସନ୍, ମିଲେଟ୍ସ ଆଉ ଓଟ୍ସ, ଯେଉଁଟାକି ପ୍ୟାକେଜ୍ ଆଇଟମ୍। ତା ଭିତରୁ କେଉଁଟା ହେବ ଆପଣମାନେ କମେଣ୍ଟରେ କହିବେ। ବାକି ଘରଣୀ ଆମର ଡାଲମା ଟିକେ କରିବା ପାଇଁ କୁକରରେ ବାଇଗଣ, ଆଳୁ, ଆଉ କ'ଣ ଅମୃତଭଣ୍ଡା ଆଉ କଖାରୁ ଟିକେ ଆଉ ଆମର ଝୁଡ଼ଙ୍ଗ ଟିକେ, ଡାଲି ଆଉ ଟିକେ ଲୁଣ ହଳଦୀ ପକେଇ ତା ପ୍ରେସରରେ ବସେଇଛନ୍ତି। ତେଣୁ ଡାଲମା ଟିକେ ହେବ। ଇଏ ଦେଖନ୍ତୁ, ଚିହ୍ନି ପାରୁଛନ୍ତି ଇଏ କିଏ? ଦେଖନ୍ତୁ ଦେଖନ୍ତୁ, ଇଏ ମ୍ୟାଡ଼ାମଙ୍କର ନିଦ ଜଷ୍ଟ ଏବେ ଏବେ ଭାଙ୍ଗିଛି। ପାଣି ବୋଟଲଟା ଧରି ପାଣି ପିଉଛନ୍ତି। ମାଉନୁ, ହାଇ କହିଦିଅ, ହାଇ। ମୁହଁ ଦେଖାଅ, ଏପଟେ ମୁହଁ ଦେଖାଅ। ହାଇ। ଆପଣମାନେ ତ ଦେଖିଲେ। ଯାହା ହଉ, କ'ଣ ଡାଲମା ଟିକେ ହେବ, ଆଉ ଗୋଟେ କ'ଣ ତରକାରୀ ହେବ, ଭଜା ଟିକେ ହେବ, ଆଉ ଟିକେ ପାମ୍ପଡ଼ କି କ'ଣ ଭଜା ଯିବ। କାହିଁକିନା ଯେହେତୁ ଜେଜେମା ଅଛନ୍ତି, ସେ ତ ବୟସ୍କ ଲୋକ ହେଲେଣି, ସବୁରୁ କେଉଁ ଅଳ୍ପ ଟିକେ ଟିକେ ଖାଉଛନ୍ତି, ବେଶୀ ବି ଖାଉନାହାନ୍ତି। ତାଙ୍କ ପାଇଁ କ'ଣ ଟିକେ ପାମ୍ପଡ଼ କି କ'ଣ ଭଜା ଯିବ। ତେଣୁ ଟାଇମ୍ ତ ଆସିକି ହେଇଗଲାଣି ପାଖାପାଖି 8:30 ଉପରେ ହେଲାଣି। ଡ୍ୟୁଟି ଯିବା ଟାଇମ୍ ବି ହେଇଗଲାଣି ସାଙ୍ଗମାନେ। କ'ଣ କରିବା, କର୍ମ ତ କରିବାକୁ ପଡ଼ିବ ନା। ତେଣୁ ଆଜିର ସକାଳ ଭ୍ଲଗ୍ଟା ଏତିକି ଆଜ୍ଞା। ଆଉ ଯଦି ଭଲ ଲାଗିବ, ଆପଣ କ'ଣ କରିବେ ଆଉ କ'ଣ କହିବି, ଆପଣ ତ ଜାଣିଛନ୍ତି ଆଉ କ'ଣ କରିବେ ଆଉ। କିନ୍ତୁ ଏତିକି ମାନେ ଧନ୍ୟବାଦ, ମୋର ଫଲୋଅର୍ସ ବି ଧୀରେ ଧୀରେ ବଢ଼ୁଛନ୍ତି, ଲୋକମାନେ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କର ଭଲ ପାଇବା ମାନେ ବହୁତ ରହୁଛି ମୋ ଉପରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।